ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣଙ୍କୁ ଭଗବାନ ଭଲରେ ରଖିଥିବେ, ଖୁସିରେ ରଖିଥିବେ। ମୁଁ ମଧ୍ୟ ଭଲରେ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାଙ୍ଗେ କେତେ ଦିନ ହେଲା କଥା ହେଇନି, ତେଣୁ ଭଲ ଲାଗୁନି। ଆପଣଙ୍କ ସାଙ୍ଗେ କଥା ହେଲେ ମନ ବହୁତ ଖୁସି ହେଇଯାଏ ଆଉ ମନକୁ ବି ଭଲ ଲାଗେ କଥା ହେଲେ। ତେଣୁ ଆଜି ଭାବିଲି ଟିକେ ଆପଣଙ୍କ ସାଙ୍ଗରେ କଥା ହେଇଯିବି। କିଛି କାମ କରୁ କରୁ କଥା ହେଇଯିବି। ଦେଖନ୍ତୁ, କଲରା କାଟୁଛି। ଆଜି ତ ଶନିବାର ଆଉ ସାଧା ବାରିଟା। କଲରା କାଟୁଛି। କଲରାକୁ ଖାଲି ତେଲରେ ପକେଇ ସାଧା ଭାଜିବି ଆଉ ଗୋଟା ଯେମିତି ମସଲା ଦେଇ ଭାଜନ୍ତି, ସେମିତି କରିବିନି। ଖାଲି ତେଲରେ ଭାଜିବି ଆଉ ବାଇଗଣ ବି ପୋଡ଼ିବି। ଆଉ ବାଇଗଣ ପୋଡ଼ାଟା ଆମର ସମସ୍ତଙ୍କର ପସନ୍ଦ। ଆପଣଙ୍କୁ ପସନ୍ଦ କି ନାହିଁ? ଆପଣଙ୍କୁ ବି ମଧ୍ୟ ପସନ୍ଦ ହେଉଥିବ। ବାଇଗଣ ପୋଡ଼ାଟା ବି ସମସ୍ତଙ୍କୁ ଭଲ ଲାଗେ। ଆଉ କଲରା ଭଜା, ବାଇଗଣ ପୋଡ଼ା, ଆଉ ଚଟଣି, ଏସବୁ ହେବ। ଆଉ ଆପଣ ସପ୍ତାହକୁ ନିହାତି କମରେ ଦୁଇ ଚାରି ଥର ପିତା ଖାଆନ୍ତୁ। ସପ୍ତାହକୁ ଦୁଇ ଚାରି ଥର ପିତା ଖାଇଲେ ଦେହ ପାଇଁ ବହୁତ ଭଲ। ଅତି କମରେ ତ ଆପଣ ଦୁଇଥର ବି ପିତା ଖାଆନ୍ତୁ। ଦୁଇଥର ପିତା ଖାଇଲେ ବି ଯଥେଷ୍ଟ, କାହିଁକିନା ପିତାଟା ଦେହ ପାଇଁ ବହୁତ ଭଲ। ଆମେ ସବୁବେଳେ ସବୁ ମିଠା, ଚାହା, ଭଲ ମନ୍ଦ ମିଠା ଜିନିଷ ଖାଉଛେ ନା, ପିତାଟା ସବୁବେଳେ ହେଇପାରୁନି। ତେଣୁ ସପ୍ତାହକୁ ଦୁଇଥର ନିହାତି ପିତା ଖାଇବାଟା ଦରକାର। ପିତା ଆପଣ ଖାଆନ୍ତୁ, ନିରୋଗ ରୁହନ୍ତୁ। କାରଣ ଆଜିକାଲି ଡାଇବେଟିସ୍ ଯେମିତି ଆକ୍ରାନ୍ତ କଲାଣି ଆମମାନଙ୍କୁ, ବଞ୍ଚିବା କଷ୍ଟ। ତେଣୁ ପିତା ଖାଇଲେ କିଛିଟା କଣ୍ଟ୍ରୋଲ ହେଇକି ରହିବ। ତେଣୁ ଆମର ମାର୍କେଟରୁ ପିତା ନେଇ ଆସିବି। କଲରା ସେଇଟା ସୁବିଧା। ଏମିତି ବି ନିମକଢ଼ ବି ଖାଇହେବ ଆଉ ନିମ ପତ୍ର ବି ଖାଇହେବ। କିନ୍ତୁ କଲରାଟା ହାତ ପାହାନ୍ତାରେ କ'ଣ, ମାର୍କେଟରୁ କିଣି ଆଣିଲୁ, ଭାଜିଦେଲୁ, ସହଜ ଆଉ ସରଳ, ସୁବିଧା ଏଇ। ତେଣୁ ଏଇ ପିତାଟା ହିଁ ଭଲ। ଆପଣ ସପ୍ତାହକୁ ନିହାତି ଭାବରେ ପିତା କେତେ ଥର ଖାଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ। କି କି ପିତା ଖାଉଛନ୍ତି ଆଉ କେତେ ଥର ଖାଉଛନ୍ତି, ନିହାତି ଜଣେଇବେ। ରହିଲି ଆପଣଙ୍କ ଅପେକ୍ଷାରେ ଜାଣିବା ପାଇଁ। ଆଉ ଯାଉଛି, କଲରା କାଟି ସାରିଲିଣି, ଭାଜିବି। ଆପଣ ବି ପିତା ଭାଜିକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା। ଆପଣ ମୋ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖିପାରିବେ, ମୋ ସାଙ୍ଗରେ ଯୋଡ଼ି ହେଇ ରହିପାରିବେ। ବହୁତ ନୂଆ ନୂଆ କଥା ମୋ ସାଙ୍ଗରେ, ମୁଁ ଯାହା କରୁଛି ଭିଡ଼ିଓ ସବୁ ଦେଖିପାରିବେ। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କଲରା ପିତା ସପ୍ତାହକୁ ଦୁଇଥର ଖାଆନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ନମସ୍କାର।